ମୟୂରଭଞ୍ଜିଆ ସାରା ଦିଲ୍ସେ ମୟୂରଭଞ୍ଜିଆ। ଓଡ଼ିଶାର ଯୁଆଡ଼େ ବି ପ୍ରୋଗ୍ରାମ ଯାଏ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାକୁ ଆସେ ମତେ ଲାଗି ଗାଁକୁ ହେଇଛି। ଆଉ କୁଆଡ଼େ କିଏ କହିଲେ ଧରିଦେବେ କଥା ଏମିତି କହିଲେ ଆମେ ମୟୂରଭଞ୍ଜରେ ମୋର ଡର ନାହିଁ, କାରଣ ଗାଁ ଛୁଆ ଗାଁରେ ଡରିବାର କାରଣ ନାହିଁ। ଆଜି ସର୍ବପ୍ରଥମେ ମାଟି ମୋ ମାଟି ଆମ ଗାଁ ମୟୂରଭଞ୍ଜ ସର୍ବପ୍ରଥମେ ମାଟିକି ଯିବା ଏବଂ ସାରା ଓଡ଼ିଶା ଭିତରେ ଭାରତ ଭିତରେ ଏସିଆ ଭିତରେ ଯେଉଁ ଜାଗା ନାଁ କରିଛି ଭୋଗେଇ ଦଉନ ଲାଗି ଦାନ୍ତିଆ ମୁହାଁ ସେ କ୍ଲାସ୍ ଆପଣ ଗୋଟେ କହୁଛି ଗୋଟେ ଜିନିଷ ଜଣକ କଣ୍ଟାଟେ କୁତା ହେଇକି ଉଠା ଆପଣ ଗୋଟେ କ୍ଲାସ୍ ଦେଇଦେବ ଯଦି କଡ଼େଇ ଏଇ ଯେଉଁ ଡେଗିଛି ଉଠା ଚୁମୁଟା ଦେବେ ଏମିତି ଟାଣିବେ ସେ କଣ୍ଟା ଉପରେ ଫଳରେ ଖସି ଆସିବ, କଣ୍ଟା ଉଠେଇ ପାରିବ ନାହିଁ କାରଣ ସେ କ୍ଲାସ୍ରେ ଦାନ୍ତ ନାହିଁ। ଦାନ୍ତିଆ ମୁହାଁ ଯିଏ ଥିବ ଯୋଉଠି ଧଇଲା ମାନେ ମାଲ ହାତକୁ ଆସିବାଟା ପାଇବ। ତେଣୁ ଭାରି ଟାଣୁଆ ଜାଗାଟାରେ ଆଜି ମୁଁ ଠିଆ ହେଇଛି। ଦାନ୍ତିଆ ମୁହାଁ ମାଟିକି ମୋର ଭୂମିଷ୍ଠ ପ୍ରଣାମ ଏବଂ ସବାଇ ଘାସ ପାଇଁ ସାରା ଏସିଆରେ ଆମର ନାଁ ତିଆରି କରିଥିବା ଏବଂ ଏଠିକାର ଲୋକଙ୍କର ଜୀବନ ଜୀବିକାର ଗୋଟେ ଧାରା ବଦଳେଇ ଦେଇଛି ବୋବେଇ ଚାଷ। ଆଜି ସେଇ ଦାନ୍ତିଆ ମୁହାଁ ଏବଂ ଆହୁରି ଇଣ୍ଟରେଷ୍ଟିଂ କଥା ଅବଶ୍ୟ ଆପଣଙ୍କୁ କହିବା ଯାହା ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରିବା ସେ ମୁଁ ଯଦି କହିବି ଦାନ୍ତିଆ ମୁହାଁରେ କ'ଣ ମିଳେ ଆପଣ କହିବେ ତୁ ଜାଣିଛୁ କି ନାହିଁ ଆମକୁ ପଚାର, ଆମକୁ କ'ଣ କହୁଛ। ତଥାପି ଓଡ଼ିଶାରେ ସବୁଠାରୁ ବଡ଼ ହାଟ ଦାନ୍ତିଆ ମୁହାଁ। ତ ଏଡ଼େ ସୁନ୍ଦର ଜାଗା, ଏତେ ଏତେ ରେକର୍ଡ ରଖିଥିବା ଜାଗା ନିଜ ନାଁରେ ଦାନ୍ତିଆ ମୁହାଁ। ତ ଆଜି ସେ ଜାଗାକୁ ଆସିଛି। ମୁଁ ଆଗରୁ ବୋଧେ ବହୁତ ଦିନ ତଳେ ଆପଣମାନେ ମୋତେ କେହି ଚିହ୍ନି ନଥିବେ, ମୁଁ ଏଇ ଜାଗାରେ ବୋଧେ ମଞ୍ଚକୁ ଆସିଛି। ଭୁବନେଶ୍ୱର ଯିବା ପୂର୍ବରୁ ଆମର ଗୋଟେ ଯାତ୍ରା ଅନୁଷ୍ଠାନ ଥିଲା, ଯାତ୍ରା ପାର୍ଟି ଥିଲା ଏବଂ ସେଇଟା ଦାନ୍ତିଆ ମୁହାଁକୁ ଆସିଥିଲା। ମୁଁ ଆସିଥିଲି ସେତେବେଳେ ମଞ୍ଚ ଉପରେ ଆସିଛି, ଗୀତ ବି ଗାଇଛି, କିନ୍ତୁ ସେତେବେଳେ ଜାଣିନଥିବେ କାରଣ ମୁଁ ସିନେମା ଲାଇନ୍ ଆମ ଏଇ ଫିଲ୍ମ ସୁଟିଂ ଲାଇନ୍କି ଯାଇନଥିଲି। ତ ଦାନ୍ତିଆ ମୁହାଁ ମୋ ଜୀବନର ତିଆରିରେ ଗୋଟେ ଜାଗାରେ ବି ଆଗରୁ ଅଛି। ତେଣୁ ମାଟିକି ପୁଣି ଥରେ ପ୍ରଣାମ ଏବଂ ମା କାଳୀ ଯାତ୍ରା କମିଟି ଯେଉଁ କହିଛନ୍ତି ଭାଇମାନେ ମୁଁ ପଚାରିଲି କେତେ ବର୍ଷର ଅନୁଷ୍ଠାନ, କହିଲେ 70 ବର୍ଷ ଉପରେ ହେବ ପୂଜା, ଯାତ୍ରା ବି ଚାଲିଛି। ମଝିରେ ମଝିରେ କେତେବେଳେ କରୋନା ପଡ଼ିଯାଉଛି, କେତେବେଳେ କମିଟି ଗୋଟି କାଟି ହେଇଯାଇଥିବେ, ମଝିରେ ଥରେ ବର୍ଷ ହେଇଛି, କିନ୍ତୁ ଆମର ଚାଲିଛି। ମୁଁ ଏଡ଼େ ସୁନ୍ଦର ଅନୁଷ୍ଠାନ, ମୋ ବାପାଙ୍କ ବୟସ 70 ହେଇନି, ତମ ଅନୁଷ୍ଠାନ 70 ବର୍ଷ। ତେଣୁ ମୋର ସୌଭାଗ୍ୟ ଏଠି ଆସି ତମ ସେକ୍ରେଟାରୀ କିଏ ପ୍ରେସିଡେଣ୍ଟ କିଏ ମତେ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଏଠି। ମୁଁ ସବୁ ମାନେ ନା ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ ଏକା କେମିତି ହବ? ଆରେ ଗୋଟେ ଅନୁଷ୍ଠାନର ତ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି। ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ପୂର୍ବରୁ? ମୁଁ କହିଲି କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହଦେବ ତିଆରି କରିଥିଲେ। ନା ଲାଙ୍ଗୁଳା ନରସିଂହଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢ଼ି ମୂଳାର ଚୁପା ଛଡ଼ଉଥିଲେ। କଥାଟି ହେଉଛି 1200 ବଢ଼େଇ କରନ୍ତି ରୋଜାଙ୍କ ନାଁରେ ଯାଏ। ଗୋଟେ 70 ବର୍ଷର ଅନୁଷ୍ଠାନକୁ ଆମେ କେବେ କହିପାରିବୁ ନାହିଁ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ। ଆମ ସମସ୍ତଙ୍କ ନାଁ କହିବେ। ଏଭଳିଆ କମିଟି ବହୁତ କମ୍ ଜାଗାରେ ଥାନ୍ତି। ଗୋଟେ କମିଟି ପାଇଁ ଜୋରଦାର ତାଳି ହେଇଯାଉ। ତଥାପି ଭିତରିଆ ଦୁଇ ଚାରି ଜଣ ଗୁରୁଜନ ଲୋକ ବୁଝୁଥିଲେ, ମୁଁ ଟିକେ ମାର୍କ କଲି ଏମାନେ କାହିଁ ବେଶୀ ଖାଦ୍ୟ। ତାପରେ ଜଣାପଡ଼ିଲା ଏଇଗୁলো ହେଉଛନ୍ତି ପାୱାରଫୁଲ୍। ଆମେ ପଚାରିଲା ଜଣଙ୍କ ନାଁ ହେଉଛନ୍ତି ରାମଚନ୍ଦ୍ର ବାବୁ, ଜଣେ ମୁନା ମିଶ୍ର ସାର୍ ପ୍ରିନ୍ସିପାଲ ଅଛନ୍ତି ଏବଂ ସନ୍ତୋଷ ଭାଇନା। ଏମାନଙ୍କୁ ମୁଁ ଟିକେ ଭିତରିଆ ଜାଣିଦେବି, କିନ୍ତୁ ଏ ସମସ୍ତଙ୍କ ପାଇଁ ଆପଣଙ୍କ ତରଫରୁ ଗୋଟେ ଭୟଙ୍କର ତାଳି ହେଇଯାଉ। କାହିଁକି କହିବି? ଏ ତାଳିଟା ତାଙ୍କୁ କୋଟିଏ ଟଙ୍କା ଦେବ ନାହିଁ। ବଡ଼ କଥା ହେଉଛି ଅନୁଷ୍ଠାନକୁ ଆହୁରି ଆଗକୁ ନେବ। 70 ବର୍ଷର ଅନୁଷ୍ଠାନକୁ 700 ବର୍ଷ ହେଲେ ଆପଣମାନେ ଗର୍ବ କରିବେ ଯେ ଆମ ଗାଁର କଥା। କଳିଙ୍ଗ ଗଣନାଟ୍ୟ ପ୍ରଦୀପ ମହାରଥୀଙ୍କ ନାଁ ଶୁଣିଲେ ରାଜନୀତି ଥରୁଥିଲା। ତାଙ୍କରି ଗୋଟେ କଳାକାରୀ ଆମେ କରିଥିଲେ। ତାଙ୍କ ଘରକୁ ମୁଁ ଯେତେବେଳେ ବି ଯାଇଛି ପ୍ରଦୀପ ମହାରଥୀଙ୍କ ପାଖକୁ ପୁରା ଭିଲିଆନ ଭଳିଆ ଡାଇଲଗ କହିବି। ଯିଏ ତାଙ୍କ ସହିତ ମିସ୍ତ୍ରୀରେ ଜାଣିବେ ପୁରା ସତରେ କହିବେ ଦୈତାରୀ ପୁରା ଟ୍ୟୁସନ ହେବେ ତାଙ୍କ ଘରେ। ବାବୁ ଗୋଟେ ନାଟକ କର ମୁଁ ଭିଲିଆନ, ଏଇଭଳିଆ କଥାବାର୍ତ୍ତା ତାଙ୍କର। କଳାପ୍ରେମୀ ଲୋକ ଆଜି ଆମ ମହଲରେ ନାହାନ୍ତି, କିନ୍ତୁ କଳିଙ୍ଗ ଗଣନାଟ୍ୟ ଭଳିଆ ଗୋଟେ ଚମତ୍କାର ଜିନିଷ ଛାଡ଼ି ଦେଇକି ପଳେଇଛନ୍ତି। ବର୍ତ୍ତମାନ ଜାଗା କଥା କହିଲି, କମିଟି କଥା କହିଲି, ଠାକୁରଙ୍କ କଥା କହିଲି, ଯାତ୍ରା ପାର୍ଟି କଥା କହିଲି। ଆପଣମାନେ ଭାବେ ଆମେ ଯେଉଁ 300, 250, 200 କମ୍ପାନୀରେ ମୁତିଛୁ। ଦି ସାଇଡ୍ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ପ୍ରଣାମ। ଇଚ୍ଛା ହେଉଛି ନେଇ ଜଣ ଜଣକା ଜୁହାର ପାଇଁ ଟାଇମ୍ ହେଉନାହିଁ, ପ୍ରବଳ ଭିଡ଼। ଜଣେ ଭିଡ଼ ଭିତରେ ଯାଇକି ଭାଇ ଗୋଡ଼ ଦେଖାଅ ବାହୁଜର ଫରିଆ ପାଇଁ ଟାଇମ୍ ହେଉନି। ଏଇଠୁ ଦେଇକି ନେଇଯିବେ ସବୁ ଟୋକା ମାନେ ଟିକେ ହାତ ହରେଇ ଦିଅନ୍ତୁ ସବୁ ଟୋକା। ଓଡ଼ିଶାରେ ଆଉ ବୁଢ଼ା ନାହାନ୍ତି ନା? ଆପଣ ଦେଖିବେ 70, 75 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧି ମୁଣ୍ଡରେ କାଳିଆ ମାରିକି ବୁଲୁଛନ୍ତି। କାହାକୁ ମଉସା କହିବ ମାରିକି ଗାଲ ଫୁଲେଇ ଦେବେ। ସେ କ'ଣ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ସବୁ ଆମ ବୟସରେ ଛୁଆ ବାହା ହେଇଗଲେ ଇଏ ହେଉଛନ୍ତି ବୁଢ଼ା। ତେଣୁ ବୁଢ଼ା କହୁଲା ଯୋଉଟା କୁଟା ପଚି ଆଉ ଯେତିକି କଳାବେଳେ ସବ ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ।
ଭାଇ ମାନଙ୍କ ଭଉଣୀ ମାନେ ଯେତିକି ରହିଲେ ଯଦି ହାତ ଅଛି ଭଉଣୀ ମାନଙ୍କ ଟିକେ ହଲେଇ ଦିଅନ୍ତୁ ବାସ୍ ଓ ବାପ ଭାରି ଖୁସି ଲାଗିଲା। ଏବଂ 2015 ଯୋଉ ଛୁଆ ଜନ୍ମ ହେଇଛନ୍ତି ସବୁ ଏଣ୍ଡିରି ଟିଚିରି ହଁ ମୁଁ ଏ ଛୁଆଙ୍କ କଥା କହିଲେ ଆରେ କାହିଁକି ହସନ୍ତି ଆପଣ? 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି ତାଙ୍କୁ ଥରେ ଯାଇକି ପଚାରନ୍ତୁ ସେଗୁଡ଼ା ଛୁଆ କି କ'ଣ ସିଏ କହିବେ ସେଗୁଡ଼ା ଛୁଆ ମତେ ଲାଗି ଏଗୁଡ଼ା କମ୍ପ୍ୟୁଟର ଯୋଉଠି ଜନ୍ମ ହଉଛି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ ମିସ୍ କଲେ ଡାଇରେକ୍ଟ କଲେ ମେସେଜ ନହେଲେ ଏଇ ହ୍ୱାଟ୍ସଆପ ଟିକେ ଫେସବୁକ୍ ଟିକେ ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲା ପରେ ବଡ଼ ଆଉ କିଛି ଜାଣନ୍ତିନି। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି ପ୍ରଥମ ଦ୍ୱିତୀୟ ତୃତୀୟ କେଜି 1 କେଜି 2 ଏଲକେଜି ଯୋଉଟା ଗୋଟେ କେଜି ବି ହେଇଗଲାଣି ତାଙ୍କୁ ଗୋଟେ ମୋବାଇଲ ଦେବ ତା ଅନ୍ତକୁ ଜିନିଷ ଛୁଆ ଘାଟି ଯାଇଯିବ। ବାପା ମା ମୋବାଇଲ ଦେଖୁଛନ୍ତି ବାପା ଦେଖିଲେ କ'ଣ ଏଇଟା କ'ଣ ନିଭିଗଲା ଏଇଟା କ'ଣ ଅବଥିଲା ଆଜିକାଲି ହଁ ନା ନା ଟିଭିରେ ଗୋଟେ ଜିନିଷ ଆଡଭର୍ଟାଇଜ ଦଉଛି ରାମ ପକେଇ କହିବେ ଆପଣ ଜାଣିଛନ୍ତି ଯୋଉଟା ଛୁଆ ଦେଖିବା କଥା ନୁହେଁ ସେଗୁଡ଼ା ସବୁ ଟିଭିରେ ଦେବେ ଗୋଟେ ତା ନାଁ ମୁଁ କହୁନି ଆପଣମାନେ ବୁଝିପାରିବେନି ସେ ସାପ ଫାପ ଛାଡ଼ ମୁଁ କହୁନି। ଯଦି ସେ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ ବାପା ମା ଠାକୁରଙ୍କୁ ଡାକୁଛନ୍ତି ଘରେ ସଜା ଏଇ ଭଳିଆ ଦେବାର ଥିଲା ହେ ଭଗବାନ ସେଇଟା ଛୁଆ କହିଲେ ମା ଏଇଟା କ'ଣ ବାପା ମା ଚୁପ୍ ତାଉରେ ପାଠ ପଢ଼ି ତ ମାଷ୍ଟର ପାଠ ଦେଇଛି ମୋ ଧମା ଖରା କରିବେ ପାଣି ମିଳିଲା ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଥିବେ ମାନେ ଆଙ୍କ କଥା କହିବି ଏତେ ଦ୍ରୁତ। ଏବେ ମୋ ସାଇଡ୍ ଘର ଭୁବନେଶ୍ୱରରେ ମୁଁ ଯୋଉଠି ରହି ମୋ ସାଇଡ୍ ଘରେ ହଠାତ୍ ଜଣେ ସେ ଭାଇ ଜଣେ ଅଛନ୍ତି ମତେ କହିଲେ ପୋକ ଶୁଣ ନା କ'ଣ ନା ମୋ ପୁଅଟି ଆଜି ତା ଉପରେ ଗୋଟେ ପରୀକ୍ଷା କରିବା ନା କ'ଣ ନା ଏଇଟା ବଡ଼ ହେଲେ କ'ଣ ହବ ଦେଖିବା। ମୁଁ ବି କେମିତି ତମେ କ'ଣ ହୋଇଯାଇନି ନା କହିଦେବ ତା DNA ଟେଷ୍ଟ କରିକି ଏଇଟା ବଡ଼ ହେଲେ କ'ଣ ହବ ନା ଆସ ଦେଖିବ ମୁଁ କ'ଣ କରୁଛି। ପୁଅ ସେପଟ ରୁମ୍ରେ ମୋ ସ୍ତ୍ରୀ ପାଖରେ ଅଛି ମୁଁ ଏଇ 3ଟା ରୁମ୍ ଏଇ ଯୋଉ ରୁମ୍ ଭିତରେ ଗୋଟେ ଲମ୍ବା ଟେବୁଲ ପକେଇ ଦେଇଛି ଗୋଟେ ଏଇଟା ଯଦି ଏଇଟା ଶୁଣିଛ ଏଇଟା ମୁଁ ଯାହା କହୁଛି ଯଦି କହିଦେବ 1000 ଟଙ୍କା ଦେବି ମୁଁ ଯୋଉଟା କହୁଛି ଯଦି କହିଦେବ 1000 ଟଙ୍କା ଦେବି। ଆଉ କି ନୂଆ କଥା କହୁନ କୋଉଟା ଯୋଉଟା କହିଦେବ 1000 ଟଙ୍କା ଦେବି ରାଣ ନିଅ ଛୁଆଙ୍କ କଥା କହିବ ସେଇ ଅଙ୍ଗନବାଡି କଥା କହିବ। ଆରେ କଣଟା କହୁଛି ଶୁଣି ସାର ଆଶ୍ଚର୍ଯ୍ୟ କଥା ନ ଶୁଣି କେମିତି କହୁଛ। ତା ଗୋଟେ ରୁମ୍ ଭିତରେ ସେ ଗୋଟେ ଲମ୍ବା ଟେବୁଲ ପକେଇଦେଲା ଫାଷ୍ଟ ଗୋଟେ ଟଙ୍କା ଭିଡ଼ା ରଖିଦେଲା ତାପରେ ଗୋଟେ ବନ୍ଧୁକ ରଖିଦେଲା ତାପରେ ମଦ ବୋତଲ ଗୋଟେ ରଖିଦେଲା। ମୁଁ କହିଲି କ'ଣ କରିବା ନା ପୁଅକୁ ସେପଟ ରୁମ୍ରୁ ମୁଁ ଏପଟୁ କଲିଂ ବେଲ୍ ମାରିଦେଲି ସ୍ତ୍ରୀ ମୋ ପୁଅକୁ ସେପଟକୁ ପଠେଇଦେବ ସିଏ ଯଦି ଆସିକି ଫାଷ୍ଟ ଟଙ୍କାଟାକୁ ନେଇଗଲା ତାଙ୍କୁ ଜାଣିବେ ଏଇଟା ଗୋଟେ ଟଙ୍କା ଲୋଭି ହବ। ମୁଁ କହିଲି ଆଚ୍ଛା ଆଚ୍ଛା ଯଦି ଟଙ୍କା ନ ନେଇକି ମଦଟା ପିଇଦେଲା ତାଙ୍କୁ ଜାଣିବେ ଏଇଟା ଗୋଟେ ମଦୁଆଟେ ବଦମାସିଆଟେ ହବ। ଯଦି ବନ୍ଧୁକ ନେଲା ଜାଣିବେ ଏଇଟା ସା ମର୍ଡର ଫର୍ଡର କରିକି ଗୋଟେ କ୍ରିମିନାଲ ହବ। ମୁଁ କହିଲି ସା ବଢ଼ିଆ କଥା ଏଇଟା ତ ଜଣାପଡ଼ିଯିବ ଛୁଆର ସାଇକୋଲୋଜି କ'ଣ ମାର କଲିଂ ବେଲ୍ ଟିଂ ପୁଅ ପଳେଇ ଆଜିକାଲି ଛୁଆ ସେ ଫାଷ୍ଟ ଆସିଲା କହିଲା ଏତେ ଟଙ୍କା ଟିକେ ରଖିଯିବେ ଏ 500 ଟଙ୍କା ଗୁଡ଼ା କହିଲା ପକେଟ ଫାଷ୍ଟ ପଳେଇଲା ତାପରେ ବାପା ଫାପା କହିଲା ଗନି ଗାଛି ପିଇଦେଲା କହିଲା ତାପରେ ବନ୍ଧୁକ ଡିସ୍କାଉ କହିଲା ଧରି ପଳେଇଲା। ମୁଁ ଏ ପୁଅଟା ତ ପୁଅ ସବୁ କରିଦେଲା ଏବେ କ'ଣ ହବ ତ ପୁଅ କହିଲା ଏଇଟା ବଡ଼ ହେଲେ ନେତା ହବ। ଇଏ ହଉଛନ୍ତି ଆଜିକାଲି ଛୁଆ ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ଅଛି। ଏଇ ଯୋଉ ଟୋକା ହାତ ଟେକିଲେ ସବୁ ଟୋକାଙ୍କ କଥା କହିବି ବୋତି ବାଡ଼ି କୁକୁର କହିବି ନା ଶୁଣିବିନି କହିବ। ଆଚ୍ଛା ଏକ୍ଚୁଆଲି ସତ କଥା ମୁଁ ଏଇ ଭିତରେ ବଡ଼ ଫ୍ୟାକ୍ଟ କହିଦେଉଛି। ଦେଖନ୍ତୁ ଏଇଠି ଆମେ 3000 ଲୋକ ଆଜି ବସିଛନ୍ତି ପ୍ରାୟ ଲୋକଙ୍କ ହାତରେ ମୋବାଇଲ ଗୋଟେ ଅଛି। ସେମାନେ ମୋତେ ମୋବାଇଲରେ ଡେଲି ଦେଖୁଛନ୍ତି ତା ବାଦ ଆଜି ବି ମୋବାଇଲରେ ଯୋଉ ଧରିଛନ୍ତି ତା ମାନେ ସେ ଇନଷ୍ଟାଗ୍ରାମ ଲାଇଭ୍ କରୁଥିବେ ଭିଡ଼ିଓ କରିକି ରଖୁଥିବେ ନହେଲେ ଫେସବୁକରେ ସେୟାର କରୁଥିବେ। ୟା ଦ୍ୱାରା କ'ଣ ହବ ଆଜି ମୁଁ ଏଇଠି ଦାନ୍ତିଆ ମୁହଁରେ କଲି କାଲି ଯଦି କୋରାପୁଟ ମାଲକାନଗିରିରେ ବି ମୁଁ ଏଇ କଥା କହିଲି ସେ କହିବେ ଏଇଟା ଆମେ କାଲି କହିଥିଲେ ଦାନ୍ତିଆ ମୁହଁରେ ତମର କ'ଣ ଆସେ ଲାଇଭ୍ ତମର କ'ଣ ହିନ୍ଦୁମାନେ ସାଙ୍ଗେ 5ଟା ବେଳେ ଯାଉଛି 5ଟା ଅଲଗା ଅଲଗା କାଳେ କମ୍ପୋଜିସନ କରିକି ଯାଉଥିବ ସବୁଆଡ଼େ ଜାଣୁ ତମେ ଚମୁକୁ ସେତେବେଳକୁ ଚମୁକୁ ତମେ ଗୋଟେ କଥା ନ ଶୁଣିଲେ ଆଗକୁ ନଈ ନଜର କ'ଣ ନୂଆପଡ଼ା ତେବେ ଗୋଟେ ଭଲ କଥାରେ କହୁଛି ଯଦି କିଏ ଶୁଣିଥିବେ ଯେଉଁମାନେ ଶୁଣିନାହାନ୍ତି ତାଙ୍କ ପାଇଁ ଭାରି ଉପାଦେୟ ଏ କଥା ବି ଟୋକାଙ୍କୁ ବି ଯିବ ବାହାସା ଲୋକଙ୍କୁ ବି ଯିବ। ଯୋଉଟା ବାହା ହେଇନ ନିହାତି ଶୁଣ ଜୀବନରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୁଏ ଆଜି ନେଇପାର। ଫାଷ୍ଟ ଟାଇମ୍ ଆଜି ଗର୍ବ ଲାଗୁଛି ମୋତେ କହିବା ଲାଗି ଯେ ସାରା ପୃଥିବୀର ଲୋକ ଯଦି ଦେଖିବ ଆସ ଦର୍ଶକ କାହାକୁ କହନ୍ତି ଦାନ୍ତି ଆମର ତାଳି ବି ଟିକେ ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି କେତେ ଡିସିପ୍ଲିନ୍ ପୃଥିବୀରେ ମୋତେ ହ୍ୟାରେସ୍ କରିଦେଲେ ତାରିଖରେ କେତେ ଶୃଙ୍ଖଳା କେତେ କାହିଁ ତାରିଖ ନଥିଲେ ଆଜ୍ଞା କିଏ ଜଣ ଡାକୁଥିଲେ
ରେଡି ତ ତେବେ ବର୍ତ୍ତମାନ ଏଠି ଆମେ ତ ଭୋଜି ଭାତ ଖାଇବା ଲାଗି ଯାଉ ଭାତ ଲାଗିବ ଡାଲମା ପୋଟଳ କୁର୍ମା ଖଟା ଲାଗିବ ଲାଷ୍ଟକୁ କ୍ଷୀରି ପାମ୍ପଡ଼ ସେ ଯୋଉ ପାଣି ଭଳିଆ କଣ ପାଇସ୍ ପାଇସ୍ ଆଇଟମଟା ମୁଁ ବର୍ତ୍ତମାନ ଦଉଛି ନିଶା ନିଶା ରାତି ଦେଖେ ରେଡି ତ ସେ ଗୀତଟା ଗାଇବା ଆଗରୁ ମୁଁ କହିଦେଉଥିଲି ଯିଏ କହିଦେଉଛି ଆମର ସେ ଆଙ୍କର ମ୍ୟାଡ଼ାମ୍ ବି କହିଦେଇଥିଲେ ମୁଁ ଆଉ ଟିକେ କହିଦେଉଛି ଏ ଗୀତଟି ଆକ୍ଚୁଆଲି ମଦ ଉପରେ ତିଆରି ଆମର ମୟୂରଭଞ୍ଜକୁ ମଦଟା ବି ବହୁତ ମାତ୍ରାରେ ମ୍ୟାଚ୍ କରେ ଗୋଟେ ଗୋଟେ ଜାଗାରେ ମକର ବେଳେ ତ ଆମ କତିପୁରା କତିପୁରା ଏରିଆ ମୁଁ ଦେଖିଛି ରାତି 8ଟା ପରେ ଯାହା କିଛି ବି ସେ ପିଇଥିବ ଆଉ ଖରା ବେଳିଆ ଦେଖିକି ଆସନ୍ତି ମୂର୍ତ୍ତିରେ 8 ଜଣଙ୍କୁ ନିଶା ହେଇଯିବ ତ ଜାଗା ବାଡ଼ି ପଛେ ବିକ୍ରି ହେବ କିନ୍ତୁ ମୟୂରଭଞ୍ଜିଆ ମକର ମାନନ୍ତି ସେଇଟା ଠିକ୍ କିନ୍ତୁ ମଦର ଜିନିଷଟା ଆଗେ ଫୁଲଫର ମୁଁ କହିଦେଉଛି ମରେ ମରିବ ଦରେ ଦରିଦ୍ର ହେବ ଯିଏ ପିଉଛନ୍ତି ତାଙ୍କୁ ଥରେ ଯାଇକି ପଚାରିବେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି 5ଟା 10ଟା କହିବା ଦରକାର ନାହିଁ ଗୋଟେ ଲାଭ କହ ଯଦି ସେ ଗୋଟେ ବି ଲାଭ କହିଦେଲା ଆମର ମଦ ପିଇକି ଏଇଟା ହେଉଛି ତା ପାଦ ଧୁଳି ଆଣିକି କୂଅରେ ପକେଇଦେବେ ଗାଁ ଲୋକ ପାଇବେ ମାନେ ମଦ ପିଇବା ଦ୍ୱାରା କେବେ ବି ଗୋଟେ ମଣିଷର ଲାଭ ହୁଏ ନାହିଁ ତାର କ୍ଷତି ହୁଏ ଆପଣ ବିଶ୍ୱାସ କରିବେ ନାହିଁ ମାନେ ଏଇ ଯୋଉ ମଦ ପିଇଲେ ଗୋଟେ ଲୋକ ଭାବନ୍ତି ହେ ଆମର କିଛି ନାହିଁ ମଦ ପିଇଲେ ମଣିଷର ଇଜ୍ଜତ ଯାଏ ଗୋଟେ ପୁରୁଣା ଉଦାହରଣ ତଥାପି ଦେବି ମଦ ପିଇଲେ ମଣିଷର ଇଜ୍ଜତ କେମିତି ଯାଏ ଗୋଟେ ମଦୁଆ ରାତି 9ଟା 9:30 ବେଳେ ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ ଏଇ ରେଞ୍ଜରେ ପିଇଛି ରାତିରେ ଘରକୁ ଫେରୁଛି 9:30 ଗାଳି ଗଡ଼ି ଗଡ଼ି ଚାଲିଯା ଡ୍ରାଇଭର ତୁ ଚଲୁ ତ ମାନେ ଘଟଣା ପଳେଉ କାକଟପୁର ପଳେଉ ପୁରୀ ମୁଁ କେବେ ଗାଡ଼ି ଡ୍ରାଇଭର ଯା ଚାଲିଯା ଏ ଯୋଉ ଚାଲିଯା କହିଲା ତା ପାଦରୁ ଚପଲଟା ବାହାରିଲା ମାନେ ସେ ଏଠି ଚପଲ ଶିଖି ମାଲଟା ପିଛି ରାଗଲା କହିଲା ଚପଲ ତୁ କ'ଣ ବାହାରିବୁ ତାହେଲେ ତୁ ଭାବୁଛୁ ମୁଁ ଯାଇକି ତତେ ପିନ୍ଧିବି ଚାନ୍ସ ନାହିଁ ତୋ ସୋଲ ଚପଲ ଭଲ ଦଶା ଆସି ମୋ ପାଦରେ ପଶି ମାନେ ଚପଲ ଆସି ତା ପାଦରେ ପଶିବ ରାତି 9:40 ପିଆଜି ସକାଳ 7:20 ଚପଲ ଆସି ପଶିବ ଲୋକ ଝାଡ଼ା ଝପଟ ଉଠିଲେ ବୁଝିଲା ନିଶା ପିଆଜି ପିନ୍ଧିକି ପଳେଇଲା ଇଏ ହଉଛି ମଧୁଆ ଆଉ ଗୋଟେ ମାନେ ପରୀକ୍ଷା ହେଇଛି 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟ ଏଇ ଜାଗାରେ ଚେନ୍ ଲାଗୁନଥିଲା ବୋତା ନଥିଲା ଜାଣିଛନ୍ତି ତ ସେ ସମୟରେ ଗୋଟେ ମଧୁଆ ୟାକୁ ତ କହିଲେ ଆଙ୍ଗୁଳି ଗଳିକି କଳ କଳ ତାର ତାଳୁକୁ ଉଠି ଯାଇଛି ମାଲ ରାତି 11:40 ପେଟେ ପିଇଛି ଚେନ୍ ନେବା ପ୍ୟାଣ୍ଟ ସାର୍ଟ ବୋଟାମ ଲଗା ପିନ୍ଧିକି ଘରକୁ ଆସୁଛି ମଧୁଆକୁ ଦେଖିଲେ ଏମିତି ଯିବେ ଯୋଉଠି ପିଟି ହେବେ ତାଙ୍କ ଦିଗ ବଦଳିବ ଏଇଥିପାଇଁ ଷୋଳ ଚକିଆ ଚଳିଯାଏ ଏଇ କାରଣ ତ ଏମିତି ସେ ଯାଉଛି ହଠାତ୍ ଗୋଟେ ଜାଗାଟାକୁ ପରିସର ଲାଗିଲା ଏକ୍ଚୁଆଲି ମାର କରିବେ ଭାଇ ମାନେ ରାଣ କହିବେ ଯେଉଁଟା ବିୟର ମଦ ପିଅନ୍ତି ଏଗୁଡ଼ା ଘନ ଘନ ମୁତ ବାଡ଼େ ହଁ ନା ଯେତିକି ହଁ ମାରୁଛନ୍ତି ପିଉଛନ୍ତି ମାର କର ଜାଣିଲେ କିନ୍ତୁ ବଡ଼ ବଡ଼ ହଁ ହାତ ୟାକୁ ମାରିଲା ଗୋଟେ ପଇସା ମୁତ ବଟନ ଖୋଲି ଏମିତି 8 ମିନିଟ୍ ଖଣ୍ଡେ ଲାଗିଲା 1.5 ମିନିଟ୍ ପରିଶ୍ରା 8 ମିନିଟ୍ ଚେଷ୍ଟା ତାପରେ ଯେତେବେଳେ ବୋଟମ ଦେଇଛି ଶଳା ଟିକେ ଏତେ ନିଶା ଏଇ ସାର୍ଟ ବୋଟମ ଟିକେ ପେଣ୍ଟରେ ଦେଇଦେଇଛି ତାପରେ ଯୋଉ ଠିଆ ହେଇଛି ଏମିତି ସେ ଏଇଟା ଯୋଉ ପେଣ୍ଟ ପ୍ରୋବ୍ଲେମ ଭାବିଲେ ସେ ବୋଟମ ସେ ଭାବିଲା ତା ଅଣ୍ଟା ନାଗଲା ଆଉ ସେମିତି ଆରେ ଓ ଇଏ ଆରେ ଓ ଏମିତି 1.5 ଘଣ୍ଟା ଖଣ୍ଡେ ହେଲାଣି ସେ ଆଉ ଗୋଟେ ମଧୁଆ ଆସିଲା କ'ଣ ହେଇଯିବେ କ'ଣ ପଡ଼ିଗଲା ନା କ'ଣ କହିଲେ ନା ଆମେ ଖୋଜୁଛୁ ମୁଁ ଅଣ୍ଟା ନାଗି ହେଇଛି ଇଏ ଗଲା କ'ଣ କରିବାକୁ ସେ ଗଲା ମୁଁ କ'ଣ ଡାକ୍ତର ନା ମୋର ହେଇଠି ବୟର କୁକୁଡ଼ା ହାଟ ପ୍ରକାଶ ଡାକ୍ତର ଯୋଉ ଘା ଲାଗି ଯୋଉ ସେ ଇଏ ଗଲା ହଁ ଯା ରାତି 1:40 ଯାଇକି ଡାକ୍ତର ଘରେ ନଇ ଗୋଟେ ଟିଙ୍ଗ ଡଙ୍ଗ ଡାକ୍ତର କ'ଣ ହେଇଛି ସାର୍ ଦେଖିଲେ ଅଣ୍ଟା ନାଗଲା ଡାକ୍ତର କହିଲେ ପରିଶ୍ରମ କାମ କ'ଣ କରୁଥିଲେ କି ଧାନ ଚାଉଳ ଟେକାଟିକି ପରିଶ୍ରମ କ'ଣ କଲା କହିଲା ପରିଶ୍ରମ କାମ ସାର୍ ଡାକ୍ତର କହିଲେ ମୂର୍ତ୍ତିକୁ ତ ଅଣ୍ଟା କେମିତି ଲାଗିବ ଆଶ୍ଚର୍ଯ୍ୟ କଥା କହିଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ ମୁଁ ପୁରା 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ ହଉନାହିଁ ଡାକ୍ତର କହିଲେ ଶୁଣୁ ସାର୍ ମଦ ପିଇ ତ ଆଉ ନାହିଁ ଡ୍ୟାମେଜ ହେଇଗଲାଣି ସାର୍ଟ ପ୍ୟାଣ୍ଟ ଖୋଲି ଯାଇଛି ଖଟିଆ ଆସୁ କହିଲା ପ୍ୟାଣ୍ଟ ଖୋଲି ଡାକ୍ତର ଯାହା ଖୋଲି ନେଲା ଡାକ୍ତର ବୁଝିଗଲା ସଲା ବୁତାମ ବୁଲି ଦେଇଛି ଆଉ ଡାକ୍ତର କହିଲେ ପିନ୍ଧି ଦେଖିଲେ ଡାକ୍ତର ଯାହା କହ ଡାକ୍ତର ବାବୁ କହିଲେ ମୁଁ ପିନ୍ଧିଦେ ପଇସା ଯୋଉ ପିନ୍ଧିଲା ଠିକ ପିନ୍ଧିଛି ମାନେ ପ୍ୟାଣ୍ଟ ଦେଇଛି ପ୍ୟାଣ୍ଟରେ ସାର୍ଟ 1.5 ଘଣ୍ଟା ହେଲାଣି ବାକି ଥିଲା ସେମିତି ଅଛି ଡାକ୍ତର କହିଲେ ଏବେ ସିଧା ହେଇଯିବ କହିଲା ନା ତମେ ଇଞ୍ଜେକ୍ସନ ଦେଇନ ହେଇଯିବ ଯେ ମୁଁ ପୁରା କହୁଛି ତମେ କ'ଣ ଗୁଣିଆ କହିବ ତମେ ମେଡିସିନ ଦବ
ଯାହା କହିବ କହିଲ ପେଣ୍ଟ ଖୋଲିଦେଲି ପିନ୍ଧିଦେଲି ଏବେ କହିବ ଠିଆ ଦେଖ ହବ ନାହିଁ ଦେଖ ଦେଖ ଆରେ ଆରେ ସାରେ ସାରେ ଓ ସାର୍ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ଭଲ ଇଏ ହେଉଛି ମଧୁଆ ତେଣୁ ମଧୁଆକୁ ବୁଝେଇବା ଦରକାର ନାହିଁ ମୋର ଗୋଟେ ସାଙ୍ଗ ପ୍ରବଳ ପିଏ ମୁଁ ତାକୁ କହିଲି ମଦ ପିଇନି ଆଲକୋହଲ ପିଇଛି ମାରିଦେବ କହିଲା ଆଇଏସ୍ ଓଏସ୍ ମନ୍ତ୍ରୀ କୋଟିପତି ପିଉଛନ୍ତି ସେଟା ତୁ ଭାବୁଛୁ ମୁଁ ହାଣ୍ଡିଆ କାଢ଼ି ପିଇବା କଥା ତ ଦେହରେ ଯାଉନି ମଦ କ'ଣ ଖରାପ ମୁଁ ମଦ ମାରିଦେବ କହିଲା ପ୍ରମାଣ କରିକି ଦେଖା ମଦ ଖରାପ ଆଜି ତ ଦେହ ଛୁଇଁ କହୁଛି ମୁଁ ଛାଡ଼ିଦେବି ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ରଖିଲି ଭିତରେ ପାଣି ଭିତରେ ମଦ ପୁରେଇଦେବି ମାଟି ଦେଇକି ଦିଟା ଜିଆ ନେଇଥିଲି ତୁ ପାଣିରେ ପକେଇଲି ତୁ ମଦରେ କହିଲି ଦେଖ କହିଲା କ'ଣ ପାଣିରେ ଯୋଉଟା ପଡ଼ିଲା କହିଲା ପହଞ୍ଚୁଛି ପାଣିରେ ଜିଆରେ ପହଞ୍ଚୁଛି ପୁଣି ମଦରେ ଯୋଉଟା ପଡ଼ିଲା କହିଲା ହେଟା କ'ଣ ମରିଗଲା ମୁଁ ଆଲକୋହଲ ମାରିଦେଲା ଦେଖ ମଦରେ ପଡ଼ିବାରୁ ଜିଆଟା ମରିଗଲା ବୁଝିଲୁ କହିଲା ମୁଁ ଆଖି ଖୋଲିଦେଲି ମୁଁ ଆଉ ପିଇବୁନି କହିଲା ଚପ ନିରି ପିଉଥିଲି ଛୋଟିଆଟା ଏଣିକି କୁଆଡ଼େ ପିଇବି ବଡ଼ଟା ମୁଁ କାହିଁ କ'ଣ ବୁଝିଲି ତୁମେ କହିଲା ସାର୍ ଆଖି ଖୋଲିଦେଲୁ ଏଠି ମୁଁ ଆଜି ବୁଝିଲି ସାର୍ ମଦ ପିଲା ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ କାରଣ ମଦୁଆକୁ ବୁଝେଇ ହେବ ନାହିଁ ବରଂ ଆସନ୍ତୁ ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା ମଦ ଏକ ଖରାପ ଜିନିଷ ତାର ରହିବା ଉଚିତ କି ନା ଆସନ୍ତୁ ସମସ୍ତେ ପିଇକି ସାରିଦେବା ନା ଆଉ କ'ଣ 1800 ଟଙ୍କା 2000 ଟଙ୍କା ଫିଙ୍ଗିବ ନା କ'ଣ ତାକୁ ପିଇକି ସାର ନହେଲେ ମଦୁଆ ଯେତିକି ଅଛ ଏତେ ପ୍ରିୟ ଯେ ତମେ ସେଟା ସରିଯାଅ ପିଇବା କି ମଦ ନଥିବ ମଦୁଆ ନଥିବେ ମ୍ୟୁଜିକ ନିଶା ନିଶା ରାତି ଲୋକ ଯଦି ଦେଖିବ ଆସ ଦର୍ଶକ କାହାକୁ କହନ୍ତି ବାନ୍ତି ଆମର ତାଳି ବି ଟିକେ ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି କେତେ ଡିସିପ୍ଲିନ ପୃଥିବୀ ଲେବୁଲକୁ ରହୁଥିଲେ ମୋତେ ହ୍ୟାରେସ୍ କରିଦେଲେ ତାଳି ପରେ କେତେ ଶୃଙ୍ଖଳିତ ଥିଲେ କାହିଁ ତାଳିଟା ମାରୁଥିଲେ ଆଜ୍ଞା କିଏ ଜଣ ଡାକୁଥିଲେ ରେଡି ତ ତେବେ ବର୍ତ୍ତମାନ ଏଥିରେ ଆମେ ଭୋଜି ଭାତ ଖାଇବା ନେଇକି ଯାଉ ଭାତ ଲାଗିବ ଡାଲମା ପୋଟଳ କୁରୁମା ଖଟା ଲାଗିବ ଲାଷ୍ଟକୁ କ୍ଷୀରି ପାମ୍ପଡ଼ ସେ ଯୋଉ ପାଣି ଭଳିଆ କ'ଣ ପାଇସ୍ ପାଇସ୍ ଆଇଟମଟା ମୁଁ ବର୍ତ୍ତମାନ ଦେଉଛି ନିଶା ନିଶା ରାତି ଦେଖେ ରେଡ ତ ସେ ଗୀତଟା ଗାଇବା ଆଗରୁ ମୁଁ କହିଦେଉଥିଲି ଯିଏ କହିଦେଉଛି ଆମର ସେ ଆଙ୍କର ମ୍ୟାଡ଼ାମ୍ ବି କହିଦେଇଥିଲେ ମୁଁ ଆଉ ଟିକେ କହିଦେଉଛି ଏ ଗୀତଟି ଆକ୍ଚୁଆଲି ମଦ ଉପରେ ତିଆରି ଆମର ମୟୂରଭଞ୍ଜକୁ ମଦଟା ବି ବହୁତ ମାତ୍ରାରେ ମ୍ୟାଚ୍ କରେ ଗୋଟେ ଗୋଟେ ଜାଗାରେ ମକର ବେଳେ ତ ଆମ କତିଗୁଡ଼ା କତିରେ ଏରିଆ ମୁଁ ଦେଖିଛି ରାତି 8ଟା ପରେ ଯାହା କିଛି ସେ ପିଇଥିବ ଆଉ ଖରା ବେଳିଆ ଯଦି ଯାଉଛନ୍ତି ମୂର୍ତ୍ତିରେ 8 ଜଣଙ୍କୁ ନିଶା ହେଇଯିବ ତ ଜାଗା ବାଡ଼ି ପଛେ ବିକ୍ରି ହେବ କିନ୍ତୁ ମୟୂରଭଞ୍ଜିଆ ମକର ମାନନ୍ତି ସେଇଟା ଠିକ୍ କିନ୍ତୁ ମଦର ଜିନିଷଟା ଆଗେ ଫୁଲଫଳ ମୁଁ କହିଦେଉଛି ମରେ ମରିବ ଦରେ ଦରିଦ୍ର ହେବ ଯିଏ ପିଉଛନ୍ତି ତାଙ୍କୁ ଥରେ ଯାଇକି ପଚାରିବେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି 5ଟା 10ଟା କହିବା ଦରକାର ନାହିଁ ଗୋଟେ ଲାଭ କହ ଯଦି ସେ ଗୋଟେ ବି ଲାଭ କହିଦେଲା ମୋର ମଦ ପିଇକି ଏଇଟା ହେଉଛି ତା ପାଦ ଧୁଳି ଆଣିକି କୂଅରେ ପକେଇଦେବେ ଗାଁ ଲୋକ ପାଇବେ ମାନେ ମଦ ପିଇବା ଦ୍ୱାରା କେବେ ବି ଗୋଟେ ମଣିଷର ଲାଭ ହୁଏ ନାହିଁ ତା କ୍ଷତି ହୁଏ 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 ଆପଣ ବିଶ୍ୱାସ କରିବେ ନାହିଁ ମାନେ ଏଇ ଯୋଉ ମଦ ପିଇଲେ ଗୋଟେ ଲୋକ ଭାବନ୍ତି ହେ ଆମର କିଛି ନାହିଁ ମଦ ପିଇଲେ ମଣିଷର ଇଜ୍ଜତ ଯାଏ ଗୋଟେ ପୁରୁଣା ଉଦାହରଣ ତଥାପି ଦେବି ମଦ ପିଇଲେ ମଣିଷର ଇଜ୍ଜତ କେମିତି ଯାଏ ଗୋଟେ ମଦୁଆ ରାତି 9ଟା 9:30 ବେଳେ ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ ଏଇ ରେଞ୍ଜରେ ପିଇଛି ରାତିରେ ଘରକୁ ଫେରୁଛି 9:30 ଗାଡ଼ି ଗଡ଼ି ଗଡ଼ି ଯା ଚାଲିଯା ଡ୍ରାଇଭର ତୁ ଚଲଉ ତ ମାନେ ଘଟଣା ପଳେଉ କାକଟପୁର ପଳେଉ ପୁରୀ ମୁଁ କେବେ ଗାଡ଼ି ଡ୍ରାଇଭର ଯା ଚାଲିଯା ଏ ଯୋଉ ଚାଲିଯା କହିଦେଲା ତା ପାଦରୁ ଚପଲଟା ବାହାରିଲା ମାନେ ସେ ଏଠି ଚପଲ ଶିଖି ମାଲଟା ପିଇଛି ରାଗଲା କହିଲା ଚପଲ ତୁ କ'ଣ ବାହାରିବୁ ତାହେଲେ ତୁ ଭାବୁଛୁ ମୁଁ ଯାଇକି ତତେ ପିନ୍ଧିବି ଚାନ୍ସ ନାହିଁ ତୋ ସୋଲ ଚପଲ ଭଲ ଦଶା ଆସି ମୋ ପାଦରେ ପଶି ମାନେ ଚପଲ ଆସି ତା ପାଦରେ ପଶିବ ରାତି 9:40 ପିଆଜି ସକାଳ 7:20 ଚପଲ ଆସି ପଶିବ ଲୋକ ଝାଡ଼ା ଝପଟ ଉଠିଲେ ବୁଝିଲା ନିଶା ପିଆଜି ପିନ୍ଧିକି ପଳେଇଲା ଇଏ ହେଉଛି ମଧୁଆ ଆଉ ଗୋଟେ ମନେ ପକାନ୍ତୁ 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଜାଗାରେ ଚେନ୍ ଲାଗୁନଥିଲା ବୋତା ନଥିଲା ଜାଣିଛନ୍ତି ତ ସେ ସମୟରେ ଗୋଟେ ମଧୁଆ ୟାକୁ ତ କହିଲେ ଆଙ୍ଗୁଳି ଗଳିକି କଳ କଳ ତାର ତାଳୁକୁ ଉଠି ଯାଇଛି ମାଲ ରାତି 11:40 ପେଟେ ପିଇଛି ଚେନ୍ ନେବା ପ୍ୟାଣ୍ଟ ସାର୍ଟ ବୋଟାମ ନଗା ପିନ୍ଧିକି ଘରକୁ ଆସୁଛି ମଧୁଆକୁ ଦେଖିଲେ ଏଇ ଯିବେ ଯୋଉଠି ପିଟି ହେବେ ତାଙ୍କ ଦିଗ ବଦଳିବ ଏଇଥିପାଇଁ ଷୋଳ ଚକିଆ ଚଳିଯାଏ ଏଇ କାରଣ ତ ଏମିତି ସେ ଯାଉଛି ହଠାତ୍ ଗୋଟେ ଜାଗାଟାକୁ ପରିସର ଲାଗିଲା ଆକ୍ଚୁଆଲି ମାର କରିବେ ଭାଇ ମାନେ ରାଣ କହିବେ ଯେ ଗୋଟା ବିୟର ମଦ ପିଅନ୍ତି ଏଗୁଡ଼ା ଘନ ଘନ ମୁତ ବାଡ଼େ ହଁ ନା ଯେତିକି ହଁ ମାରୁଛନ୍ତି ପିଉଛନ୍ତି ମାର କର ଜାଣିଲେ କିନ୍ତୁ ବଡ଼ ବଡ଼ ହଁ ହେଲା ହାତ ୟାକୁ ମାରିଲା ଗୋଟେ ପଚାରିଲା ମୁତ ବଟନ ଘୁରି ଏମିତି ହାତ
8 ମିନିଟ୍ ଚେଷ୍ଟା ତାପରେ ଯେତେବେଳେ ବୋତଲ ଦେଇଛି ଶଳାଟିକି ଏତେ ନିଶା ଏଇ ସାର୍ଟ ବୋତଲଟିକି ପେଣ୍ଟରେ ଦେଇଦେଇଛି ତାପରେ ଯୋଉ ଠିଆ ହେଇଛି କେମିତି ସେ ଏଇଟାକୁ ପେଣ୍ଟ ପ୍ରୋବ୍ଲେମ ଭାବିଲେ ସେ ବୋତଲ ସେ ଭାବିଲା ତା ଅଣ୍ଟା ନାଗଲା ଆଉ ସେ ଏମିତି ଆରେ ଓ ଇଏ ଆରେ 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 ଓ ଏମିତି 1.5 ଘଣ୍ଟା ଖଣ୍ଡେ ହେଲାଣି ସେ ଆଉ ଗୋଟେ ମଧୁ ଆସିଲା କହିଲା କଣ ହେଇଯିବେ କଣ ପଡ଼ିଗଲା ନା କଣ କହିଲେ ନା ଆମେ ଖୋଜୁଛୁ ମୋ ଅଣ୍ଟା ନାଗି ହେଇଛି ଏ ଗଲା କଣ କରିବା କରୁ ସେ ଗଲା ମୁଁ କଣ ଡାକ୍ତର ନା ମୋର ହେଇଠି ବୟଲର କୁକୁଡ଼ା ହାଟ ପ୍ରକାଶ ଡାକ୍ତର ହା ଯୋଉ ଘା ଲାଗି ଯୋଉ ସେ ଏ ଗଲା ହଁ ଯା ରାତି 1:40 ଯାଇ ଡାକ୍ତର ଘରେ ନଇ ଗୋଟେ टिंग डोंग डॉक्टर कौन है सर देखिए अंटा नागला डॉक्टर कहले परिश्रम काम कौन करथले कि धान चावल टेगाडी परिश्रम कौन कला कहला परिश्रम परिश्रम कम सर डॉक्टर कहले मूर्ति तो अंटा कि लागि आश्चर्य कथा कहला आपण सुनी कि आश्चर्य पूरा 1.5 घंटा लागि आश्चर्य हो नाही डॉक्टर कहले सुन सर मद पी तो राव नाही डैमेज हे गले 60 पेट खुली जाई से खटिया सु कहला पेट खुली डाक्टर जाको खुली ना डाक्टर बुझिला सला बुता मुल देके डाक्टर कहले प्लीज देखे मते डाक्टर जाको डाक्टर बाबू कहिले मु पिंधी दे पैसा जो पिंधीला ठीक ही माने पेंट देकी पेंट रे 60 लेकिन 1.5 घंटा रे बाकी देला सही भी अछि डाक्टर कहले एबे सीधा ही जो रे कहला ना तुम इंजेक्शन देई ना बे हेई जो दे मु परा कहू तुम को गुनिया कहब तुम मेडिसिन दब चुप जा कह पेट खोल पिंधेली ए कह ठिया देख हम ना देख देख अरे अरे सारे सारे ओ सर फर्स्ट टाइम में डॉक्टर देखली बिना मेडिसिन ले भल ये होती मधुआ तेणु मधुआ को बुझेवा दरकार नहीं मोर सांग प्रबल पिए मत कहली मद पीनी अल्कोहल पी स्मार्ट कहला आईएएस ओएस मंत्री कोटिपति पिउछन सर तू भाबु तू हांडिया काढी पिया कथा तो दिह जाउनी मद कोन खराब है मुझे मद मार दो कहला प्रमाण करके देखा मद खराब आज तो देह छुई कोची मैं छाड़ी देबी पूरे टेबल पे दिया काचो ग्लास रखली उतरे पानी उतरे मद पुरी देबी माटी देगी दिया जिया ने इसलिए तो पानी रे पकड़ी तो मद रे बोल दे कहला कोन मुझे पानी रे जोटा पड़ला कहला पहुंची पानी रे जिया रे पहुंची मुझे मद रे जोटा पड़ला कहला बेटा कोन मरि गला मुझे अल्कोहल मार दला मद रे पड़िबारु जिया का मरि गला बुझिलु कहला माटी खोल देलु मुझे आ पीउनी कहला चुप नी भी पीउतली छुटिया दा एनी कुआर पीबी बड़टा मु काई कोन बुझिलु बे कहला सब माटी खोल देलु जो मु आजि बुझिली सब मद पिला पेटे दी दिया छु मजि तान मधुआ को बुझेयब नाही बरम आसंतु आज एक पवित्र दिन में हम शपथ नवा मद एक खराब जिनिस ता रहिबा उचित की ना आसंतु समस्त पी की सारदवा ना आउ कोन 1800 टका 2000 टका फिलियो ना कोन ता पी की सार न होले मधुआ जति को एते पियो जे तमे सरे सरी जाओ पीबा लगी मद नथिबो मधुआ नथिबे म्यूजिक निशा निशा राती एक्चुअली हमें स्टूडियो रे जते बेले भी गाऊ बहुत लेखा बहुत गीत हुए तो मुझे गाई बहुत सिंगर भी गाई था कि सब गीतटा हठात मन न था झुमर गोटे अलग लैंग्वेज कहबार शैली अलग आम गीत को हिंदी सिनेमा गायक मैंने गाइला बेले जमी कालिया को कालिया बोली कही दिखती तो ये गीत भितर भी मोर प्रोनाउंसिएशन टिके भूल थी कि स्टूडियो रे ठीक था क्षमा करेंगे ए आउ गीत शुणा अच्छा आउ गोटे ते किदेवी संबलपुरी शाढ़ी ते खुए भी बारिपदा भूली एटा बहुत इंस्टाग्राम रे हिट होता म्यूजिक प्लीज कारण तार करेक्शन नहीं जोड़ा थोड़े बेकर देखि गोड़ छाड़ी छाड़ी तो झूली जाइछो आउ दौड़ी धरले बचिबार नहीं जोड़ा बा हे जाइछो सुनो नहीं जोड़ा हेई नाओ सुनो हिंदी रे एक कथा अछि शादी का लड्डू जो खाया पछताया जो नहीं खाया वो भी पछताया देखिए जोड़ा को 28 29 30 घंटे यानी बा ही ना ताको मुंह देखो जे धान नौसा हांडी मैं कौन है मु बाहर भी नहीं मो बाप कोन मते सोना टिकार करला अबे कोटे किशोर चक्र दे तो जाकर के मु जानी मते संग छाड़ला मो सागो पिला बाहर दिति ना पिला जन्म करे मु ना हेई ना जोना हेई एक 3-4 वर्ष हे गनी ताकि जाई पचारी कोन बे दिमी मौ नाची काम दे जे गलस बे कोन लाइफ बर्बाद सला राती 12टा बेले घर को बाहर नती गोटे बेले घर को केई गुटे पचार नती रे कोन बाहर गली राती 10:30 बेले घरे पाद दउ स्त्री बहुत पार्टी सुन लेला पी गई तुमको भाई की वो लाइफ ही बर्बाद हो गया
अरे तमे परा कहिदियो पीबनी काली कोला मदियो छुईबी कहिदियो पीबनी आजि पीदेबी पळेइछ स्वामी बोलिलो काहे तू जानि तुम तो दियो छुई नहीं तो ब्लाउज छुई आउ नुआ ये जोड़ा हेई जाइछ तापर मु जानि जे हेई नहीं उकुंगु जोड़ा हेई जाइछ कुंकु घटना कोन गवेषणा कला पर जना पडला मार्केट को चुइंगम किनी खाइले जा बा हेबे डिटो सेया गुटे टोका गला डिटो मा देकी बिगी गोगुल बुमरानी पाटर पकेला मिठा रबर चुबेओ मिठा रबर जे नुआ भाई को 3 मास करता दांत देखो जी सरपंच कैंडिडेट टीटी कोन बेटे खुशी भागला लेकिन हो ए गाड़ी डाली चली ट्रेन डाली टीटी ये जे चुइंगम किनी मते कोन 10 मिनिट चुवेला पर रबर रे तो मिठा नथिबो पैसा देकी किनी फिंगी भी परियो नै जिनि दिले पाटे कोंटा लगी ताको चुबेओ से गम आ ये जी टोका भाई गला 2-3 वर्ष पर 2-3 थर बेला बाड़ी देखि काट फालिया खाइ गला पर साइड चीनी चला लाइफ भी बर्बाद हो गला ये होती बात जी आपन के रे नुआ नुआ के बाहर के 3-4 मास भितरे ताको मोबाइल ले से टोका के देखिबे स्त्री ना कोन सेव करछन देखो लिखिबे माय स्वीट हार्ट माने स्वीट धरुती डायरेक्ट हार्ट रे पड़ुची काई कहले चुईगम जस्ट पाटरे पड़ुची स्वीट हार्ट बसे परे आउ चुईगम रो मिठा नहीं स्वीट हार्ट लिखा उठी गला लिखाई तो वाई WIFE से का बोया का टोका जोला बाहर नदी ताको पचारी को वाइफ माने कोन WIFE से कहले वंडरफुल इंस्ट्रूमेंट्स फॉर एन्जॉयमेंट माने स्त्री की जंत्र भाषा वाली जोला बाहर लेके 4-5 वर्ष ताको जे पचारी को भाई वाइफ माने कोन WIFE कहले विदाउट इंफॉर्मेशन फाइटिंग एवरी टाइम माने 12 वर्ष पर पड़ेगा वाइफ 2 वर्ष पर पिला को लेसे साई गुडू सुंदू सुदर तेरे चुंदर पके को पी पी गुडू पिला 3 वर्ष पर बाप बुझी गला सवाई ये पिला छुआ नुहे कहारी ये जीव जीव बाहरी लेखि देबो होम घर 4 वर्ष पर हिटलर 5 वर्ष पर हम सेव करियो ऑफिस रे बच्चे कर सारे कॉल आछे देखिलु लास्ट 50 अछि कि हां काटि दे सारे की मिसेस साथे कथा हे ना कोन जरूरी तो का धीरे धीरे जरूरी कथा शिखि मोया काम नाम छाई जे कहि हेलो कहला आसमान पियाज लेके आसी माने ये होती स्वामी नुआ नुआ भागी में पुराना कथा कहूची जो नुआ नुआ 10-15 दिन बाहर स्वामी स्त्री की लेके आई पाखर में जंगल बुले स्वामी आगे आगे निमित सलमान का पछाड़े स्त्री फैशन चैनल मॉडल किछि जानि हठात स्वामी जाई जाई आगे रे ए देखो एटा होची कदली गछ स्त्री मो ये कदली गछ बाउदी का बड़ गछ तू अमेरिका लई तो तू परा ऊपर मुंड जे ना रहियो पूरी किछि माटे लाइक स्वामी कहलो डार्लिंग डार्लिंग देखो स्त्री को कोन मन ये मते खाले से देखिबो एटा देखो कुआ ओ माय गॉड एटा कुआ बाउदी एटा बब तू किए तुम्हारा गाना स्कूल पाठ पढ़ू तो लागी सिंगानी बोलला तते कोन में से फुले की कहला ये भी बोल छाती पकूच एमिते स्वामी जाउची 12-15 दिन स्वामी आगे स्त्री पछले हठात स्त्री के कंटा मार देला आ स्वामी जो आगे जाउला 12-15 दिन डबल डिस्प्ले कोन कंटा कोटिलो देखी हे भगवान आउ कोटी म बेकरे गले दिखाता कंटा ये पादरे काहे की गले लो कंटा खोली पादरे 12-15 दिन सेम स्वामी स्त्री बाहागर वर्ष पर सेम जंगल स्वामी आगे स्त्री पछरे स्वामी आउ गछ काम कोइ चिन्हु नै से सब चिन्हि होले स्त्री आ बुझिवा नै स्वामी इमी जाउची स्त्री के पछरे ह ताल मोर कोन अछि हठात बाहागर वर्ष पर स्त्री कोटा मारला आ स्वामी आगे आगे चलती रहा देखि चलो माने आउ चुइगो मरे मिठा नै बाहागर 3 वर्ष पर सोधिबे तमे त खाउनी कि हेइ चल तू ये होती स्वामी स्त्री को बाहर तेरे जादू कोटा नुआ कोटा पूर्णा तुम जाई करनी एती कोई मु बिलाई लुच साइलेंस हम जीवी नहीं मु पळेगी 3 थर घरे कोई मु देखते बेले कोई भी पळेगी आपण कोइबे ना आछे यार 3-4 कारण अछि कोइ फास्ट कारण देउ जी जे मु जहा कहूची ता आपण सुनतो दिनी नाही आप मु कहि जाउची आपण को जाबे कोई आपण कहले ना जीवी एटा फास्ट 2 नंबर कारण जे मु पळेला भितरे आउ एडे बड अनुष्ठान केडे केडे कलाकार भितरे बसतो
ସୁରେଶ ପଣ୍ଡାଙ୍କ ଭଳିଆ ହିରୋ ଯାତ୍ରା ଜଗତ ଥରେଇ ଦିଅନ୍ତି ସିଏ ବସୁଛନ୍ତି ଭିତରେ ସିଏ କହିବେ ପପୁ ମା କ'ଣ ବିଦ୍ୟା ଯାଉଛି ସେ ସମୟରେ 1.5 ଘଣ୍ଟା କରି ଆମେ ନାଟକ କେତେବେଳେ କରିବୁ ସିଏ ଆସନ୍ତି ସିଏ ଭିତରୁ ଥାଇକି ଜାଣିବା ଦରକାର ପପୁ କହୁଛି ପଳେଇ ଆସିବ ଲୋକ ଛାଡୁନାହାନ୍ତି ଆସୁଛି ଏଇଟା ଦରକାର ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ସବୁ ଜାଗାରେ କହେ ଯେ ମୁଁ ପଳେଇବାର ଆଉ ଗୋଟେ ବଡ଼ କାରଣ ଅଛି ମନେ ପକାନ୍ତୁ ଆଜିକି 20-25 ବର୍ଷ ତଳେ ମାଇକ୍ରୋଫୋନ୍ ଗୋଟେ ତାର ଲାଗୁଥିଲା ଲମ୍ବା ତାର ମନେ ପଡୁଛି ସେତେବେଳେ ମେଲୋଡି ଗୋଟେ ଉଦାହରଣ ତାର ଲାଗିଲା ବେଳେ ମେଲୋଡି କେମିତି ହଉଥିଲା ଭାଇ କି କହ हेलो हेलो तारो दूर हो तो क्या ख्यालों में तेरा हम तो करेंगे दीदार जिंदगी कम है पर सफर न है हम करेंगे तेरा इंतजार तो प्यारे भाई और बहनों और दोस्तों और जो गाना हम आपके सामने लेके आ रहे हैं गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 नफरत की दुनिया को छोड़ के खुश रहना ये जो ना कोई तारा समझ ना कर खुश रहना ସେତେବେଳେ ମୁଁ ମଞ୍ଚକୁ ଆସିଲେ ସେ ସାଉଣ୍ଡ ଭାଇ ମୋତେ କହନ୍ତି ପପୁ ଯାଉଛୁ 10 ମିନିଟ୍ ଗୋଟିକି ପଳେଇ ଆସିବୁ ସିଏ ଜାଣିନାହାନ୍ତି ମୋର ଥରେ ଷ୍ଟାର୍ଟ ମାନେ ମିଶିନି ବନ୍ଦ ହବ ନାହିଁ 10 ମିନିଟ୍ କହିଛନ୍ତି ସମ୍ଭାଳିଲେ 12 ମିନିଟ୍ ରାଗିବେ 15 ମିନିଟ୍ ପରେ ତାଙ୍କ ହାତରେ ତାର ଝୁକିବେ ଆଜି ଦାନ୍ତିଆ ମହାର ମା ଯାତ୍ରା କାଳୀ ଏଇ ଯେଉଁ ମା କାଳୀ ଯାତ୍ରା କମିଟିକି ମୁଁ ଆସିଛି ଆଜି ଦେଖିଲି ତାଙ୍କର ପ୍ରେସିଡେଣ୍ଟ ରାମତ 3 ଥର ଖଣ୍ଡେ ଝିକିଲା ପରେ ମୁଁ ଏତେ ଦେଇ ଚାହିଁଲେ ସେ ସାଉଣ୍ଡ ଭାଇ କହିବେ ଶଳାଟି ପଳେଇ ଆସୁ ତତେ 10 ମିନିଟ୍ କହିଥିଲି ମୁଁ ମନ ଭୁଲି ଯାଇଥିଲି ହଁ ହଁ କହିଲି ମୁଁ ପଳଉଥିଲି ଏବେ କିଆ ଦୌଡ଼ି ନାହିଁ ପଘା ନାହିଁ ତେଣୁ ତାଙ୍କର କହିବା କଥା ହେଉଛି ଆଲୋ ସଖୀ ଆପଣ ମହତ ଆପେ ରଖି ଯୋଉ ଭଦ୍ରାମୀରେ ଯାଇଛୁ ସେ ଭଦ୍ରାମୀରେ ପଳେଇ ଆସି ଲୋକ ଚିଆର ଫିଙ୍ଗିଲେ ଆମକୁ କହିବୁ ନାହିଁ ଏଇଥିପାଇଁ ମୁଁ କହିଲି ପଳେଇବି ପ୍ରାୟ ବୁଝି ଯାଇଥିବେ ଆସୁଛି ନମସ୍କାର ଯିବେନି ରୁହ ଗୀତ ଗାଇନି ରୁହ ମାଲ ମୁଁ ଗୀତ ଗାଇଲି ଶୁଣିବନି ଗୀତ ତମ ନାଁ କ'ଣ କୋଉ କ୍ଲାସ କୋଉ ସ୍କୁଲ 39 କେତେ କେତେ चारे नौ लगे आगुनी मच ऊपर 4 9 आगे जोटा पचारे सेटा कहले सिना मते पचारे 500 के कोई 30 अच्छा 3टा मोहम्मदी जलतला केतरा कैंडल 1 कैंडल 2 कैंडल 3 कैंडल 3टा कैंडल जलुची गुटे कैंडल मु लिभे देली अपेटा देला जोटा लिभि गला कोडला जाओ स्मार्ट हो मो पकवा जिवो गीत गाइला से मो संग नाचिबो एठे जाओ रेडी चांगो बाराबारी आयो बाबा को वाली की बाराबारी भैया मुझे हर कभी समय वाले यात्रा हुई वहां होना लगाते बेस्ट बेस्ट सेक्युरिटी का तमिल सामाजिक यात्रा हुई वहां होना पुहुरिया निकुंदो चेत लेकर रिंग लिया मां आई लव यू बोले बोलिया गीत कुछ कुछ आवाज चेत लेकर रिंग लिया मां आई लव